ଭାଇ ଆପଣଙ୍କର ପରିଚୟ ଟିକେ ଦେବେ। ମୋ ନାଁ ବିଜୟ ମାକୁଡ, ଆଶାରଧାର ଫାଉଣ୍ଡେସନର ସଦସ୍ୟ। ଆପଣଙ୍କର ଏଇ ଯେଉଁ ଫାଉଣ୍ଡେସନ ତରଫରୁ ଏଇ ପ୍ରୋଗ୍ରାମ ଯେଉଁ ହେଉଥିଲା ତା ବିଷୟରେ ଟିକେ ଟିପ୍ପଣୀ ଦିଅନ୍ତୁ। ଆମର ଏଇ ପ୍ରୋଗ୍ରାମ 4/1/2024 ଷ୍ଟାର୍ଟ ହେଇଥିଲା, 7/1/2024 ଇଏ ଚାଲିଲା। ଆଉ ଏଇ ନମ୍ବର ଫିଗର ହେଉଛି ଆମର ଯେଉଁ ଆଗେ ଆଇକେମ୍ରେ ଲାଗିଥିଲା ତା ନମ୍ବର ଫିଗର ହେଉଛି 1200 ଲୋକଙ୍କୁ ଆମେ ଟଚ୍ କରିଛୁ GSW ଫାଉଣ୍ଡେସନର ସପୋର୍ଟରେ। ଆଉ ଆଶାର ଦ୍ୱାର ଫାଉଣ୍ଡେସନର ସହାୟତାରେ ଏଇ ପ୍ରୋଗ୍ରାମ ଆମେ ଏଇ ନମ୍ବରକୁ ଆମେ ପହଞ୍ଚି ପାରିଛୁ। ଆଉ ଏଇ ଜିନିଷ ଉଦ୍ଦେଶ୍ୟ ଆମର ରହିଛି କି ଆଗାମୀ ଡେଟ୍ରେ ଏମିତି ଆଖି ସମସ୍ୟାରେ ଯିଏ ବି ପୀଡ଼ିତ ଅଛନ୍ତି ଆଗାମୀ ସେମାନଙ୍କୁ ଭଲସେ ଭଲ ଟ୍ରିଟମେଣ୍ଟ କେମିତି ଦିଆ ହେଇପାରିବ ଏଇ ଜିନିଷ ଉପରେ ଏଇ ପ୍ରୋଗ୍ରାମ ଥିଲା, 4-ଦିନିଆ କେମିତି ଥିଲା। ଆଉ ସେଥିରେ ମଧ୍ୟ ଆମେ 90-85% ପାୱାର ଗ୍ଲାସେସ୍ ବି ଲୋକଙ୍କୁ ପ୍ରୋଭାଇଡ଼ କରାଇଛୁ, ଯେଉଁଟାକି ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଉ ଏଇସବୁ ସୁବିଧା ସେମାନେ ଆମ ଆଶାର ଦ୍ୱାର ଫାଉଣ୍ଡେସନ ଆଉ GSW ଫାଉଣ୍ଡେସନ ତରଫରୁ ମାନେ ସେମାନେ ଏଇସବୁ ସୁବିଧା ପାଇପାରୁଛନ୍ତି, ସେଇ ଜିନିଷକୁ ନେଇକି ବହୁତ ଉତ୍ସାହ ବି ଥିଲା ତାଙ୍କ ଭିତରେ। ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ ଯେଉଁ ହୋଇଥିଲା ଡେଲିକା ଆଭରେଜ କେତେ ଥିଲା ସବୁ ଏରିଆରେ ଯାଇକିନା ଗଲେ? ଯେଉଁ ଆମର ଏଇଟା ଫାର୍ଷ୍ଟ ଥିଲା ଯୋଡ଼ା କଲ୍ୟାଣୀ ମଣ୍ଡପରେ, ସେଇଟା ଥିଲା 210+ ରେଜିଷ୍ଟ୍ରେସନ ହେଇଥିଲା ସେଠି। ତାପରେ ହେଇଥିଲା ଆମର ଯୋଡ଼ା ICDSର, ସେଠି 2 ଡେଜ୍ର ପ୍ରୋଗ୍ରାମ ଥିଲା। ଫାର୍ଷ୍ଟ ଡେ ହେଇଥିଲା 200+, ମାନେ 215+ ଥିଲା। ତାପରେ ସେକେଣ୍ଡ ଡେ ଥିଲା 225 ସମଥିଙ୍ଗ। ତାପରେ ଥାର୍ଡ଼ ଡେ ଥିଲା ଆମର ବନେଗୁଳ ହାଇସ୍କୁଲ, ସେଟା ବି 200+ ଥିଲା। ତାପରେ ଥିଲା ଆମର ଗୋଟେ ମାଛିହାଟିଙ୍ଗ, ଗୋଟେ ଅଛି ମାଛିହାଟିଙ୍ଗ, ଗୋଟେ ଦିନ ଫାର୍ଷ୍ଟ ଡେର ଆମର ସେଠୁ ଷ୍ଟାର୍ଟିଂ କ୍ୟାମ୍ପ ଥିଲା, ସେଟା ଗୋଟେ ଟେଷ୍ଟିଂ କ୍ୟାମ୍ପ ଥିଲା, ଯେଉଁଟାକି ସେଠି ବି ନମ୍ବର ଟଚ୍ କରିଥିଲା, 100+ ଟଚ୍ କରିଥିଲା। ତାପରେ ଲାଷ୍ଟ ଏଇଠି ହେଇଛି ଆମର ଏକ ଶାସ୍ତ୍ରୀନଗର କ୍ଲବ, ଯେଉଁଟା ସୀତାରାମ ରୁଣ୍ଟାର ଯେଉଁ ଅଛି କ୍ଲବ, ସେଇଠି ଆମର ପ୍ରୋଗ୍ରାମ ଥିଲା। ଆଜି ଫାଇନାଲ କ୍ଲୋଜିଂ ପ୍ରୋଗ୍ରାମ ଥିଲା, ଯେଉଁଟା ଟୋଟାଲ ନମ୍ବର ଫିଗର ବାହାରିକି ଆସୁଛି 1200+ ଅଛି। ଆଇର ପୀଡ଼ିତ ଯେଉଁ ବି ଥିଲେ ତାଙ୍କୁ ପାୱାର ଗ୍ଲାସେସ୍ ପ୍ରୋଭାଇଡ଼ କରାଗଲା GSW ଫାଉଣ୍ଡେସନ ସପୋର୍ଟ ଆଉ ଆଶାର ଦ୍ୱାର ଫାଉଣ୍ଡେସନ ସହାୟତା। ଆପଣଙ୍କ ଯେଉଁ ADF ଆଶାର ଦ୍ୱାର ଫାଉଣ୍ଡେସନ ଅଛି ତାର ଆଗାମୀ କ'ଣ ଭିଜନ ଅଛି? ଆମର ଭିଜନ ଅଛି ଏଇଠି ଯେଉଁ ହେଲ୍ଥ ସମସ୍ୟା ଗ୍ରାଫ ଯୋଡ଼ା ଏରିଆରେ ଦେଖିବେ ଯଦି ବହୁତ ଲୋ ଅଛି ଗ୍ରାଫ ହେଲ୍ଥ ରିଲେଟେଡ଼ ଦେଖାଗଲେ। ଆମର ଯେମିତି GSW ଟିମ୍ ଆସିଥିଲା ଆମେ ଯେତେବେଳେ କଥା ହେଉଥିଲୁ ତ ସେମାନେ କିଛି ଇକ୍ୱିପମେଣ୍ଟ ଦେଇଛନ୍ତି, ଯେଉଁଟାକି ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କମାଜଡ଼ାରେ ଦେଇଛନ୍ତି, ବ୍ଲଡ଼ ଟେଷ୍ଟିଂର କିଛି ଅଟୋମେଟିକ୍ ଜିନିଷ ସେମାନେ ଦେଇଛନ୍ତି, ଯେଉଁଟାକି 27 ଲାକ୍ ସମଥିଙ୍ଗର ସେ ଇକ୍ୱିପମେଣ୍ଟ ପଡ଼ୁଛି। ତ ସେଇ ଇକ୍ୱିପମେଣ୍ଟ ଗୋଟେ ବର୍ଷ ହେଲାଣି ଏବେ ଯାଇ ବ୍ୟବହାର ହେଉନି, ସେଇ ଜିନିଷକୁ କେମିତି ବ୍ୟବହାର ହେବ, କେମିତି ଇଣ୍ଡିଆ ଲୋକ ଯେମିତି ଟ୍ରିଟମେଣ୍ଟ ଆଉ କେମିତି ସୁବିଧା ପାଇପାରିବ ତା ଉପରେ କାମ ଚାଲିଛି। ଏବଂ ଆଶାର ଦ୍ୱାର ଫାଉଣ୍ଡେସନ ଆଗରୁ ବି ଯାହା ବି ହେଲ୍ଥ ରିଲେଟେଡ଼ କିଛି ବି ସମସ୍ୟା ରହିଛି, ବ୍ଲଡ଼ ହେଲା କି କାହାକୁ ଆମ୍ବୁଲାନ୍ସ ଦରକାର ପଡ଼ୁଛି କି ମେଡ଼ିକାଲ କିଛି ବି ରିଲେଟେଡ଼ ସପୋର୍ଟ ଦରକାର ପଡ଼ୁଛି, ତ ଫ୍ରଣ୍ଟ ଲାଇନ୍ରେ ଆମ ଟିମ୍ ସଦାବେଳେ ବି ଯାଇକି ରାତି ଅଧରେ ବି ସେମାନେ ଯାଇକି ପହଞ୍ଚୁଛନ୍ତି, ରିଚ୍ କରୁଛନ୍ତି ଲୋକ ପାଖରେ, ଆଉ ସେଇ ସମସ୍ୟାକୁ ଯେତେରୁ ଯେତେ ଚେଷ୍ଟା କରୁଛନ୍ତି କମ୍ କରିବା ପାଇଁ, ଆଉ ସେଇ ଚେଷ୍ଟା ଆଗକୁ ମଧ୍ୟ ଚାଲିଛି। ରୁରାଲ ଏରିଆରେ ଯାଇକି ଯେମିତି ତାର ଉପରେ ଆମର ବ୍ରାଣ୍ଡ ଚାଲିଛି ଆଗକୁ, ତ କିଛି କମ୍ପାନୀ ଆମକୁ ଏଇଠି ସପୋର୍ଟ କଲେ ଆଉ କିଛି କମ୍ପାନୀ ସହିତ ଚାହିଁଲେ ବି ଆମେ କୋଲାବରେସନ୍ କରିକି ଏଇ ଜିନିଷକୁ ଆମେ ସର୍ଟ ଆଉଟ୍ କରିପାରିବୁ ଇନ୍ ଫ୍ୟୁଚର। ଏଇଟା ଗୋଟେ ବହୁତ ଭିଜନ, ବହୁତ ଲଙ୍ଗ ଟର୍ମ ଭିଜନ ଅଛି ଏଇ ଏରିଆକୁ ନେଇକି, ଆଉ କମ୍ପାନୀ ଯୋଡ଼େଇ ହେବା ପାଇଁ ଚାହୁଁଛନ୍ତି ତାଙ୍କ ସହିତ ବି ଆମେ କର୍ତ୍ତବ୍ୟ ଚାହୁଁଛୁ, ନହେଲେ ଆମେ ଏକା ବି କରିପାରିବୁ। ଆଉ ସେଇଟା ବିଶ୍ୱାସ ଆଉ ଇଏ ଅଛି ଆମ ଦୁଇ ଯେତେ ଟିମ୍ ଅଛନ୍ତି, କାହିଁକି ADF ଯଦି ଆଗକୁ ଆସିଛି ଆଜି ଯେତିକି ବି ଆମ ଟିମ୍ ମେମ୍ବର ଅଛନ୍ତି, ଯେତେ ଛୁଆ ଅଛନ୍ତି, ନିଜ ପାଠପଢ଼ା ଛାଡ଼ି ଦେଇକି ହେଉ କି ନିଜ କାମଧନ୍ଦା ଛାଡ଼ିକି ଆମ ପାଖରେ ଆସିକି ଯୋଡ଼ିକି ସମାଜ ସେବା ପାଇଁ କାମ କରୁଛନ୍ତି, ତ ଏଇ ଜିନିଷଟା ଆମକୁ ଉତ୍ସାହ କରୁଛି କି ଆମକୁ ଭଲ କାମ କରିବୁ ଆଉ ଏରିଆକୁ କେତେ ଡେଭଲପମେଣ୍ଟ କରିବୁ, ସେଇ ଚିନ୍ତା ନେଇକି ଆମେ ଆଗକୁ ପ୍ଲାନ୍ କରିବୁ। ଧନ୍ୟବାଦ, ଥ୍ୟାଙ୍କ ୟୁ। ଆଜି ଯେଉଁ ଏଇ ପ୍ରୋଗ୍ରାମ ହେଉଥିଲା GSW ପଟୁ ଯେଉଁ ପ୍ରୋଗ୍ରାମ ହେଇଥିଲା ତା ସହିତ ଜଡ଼ିତ ହେଇଥିବା ଦ୍ୱାରା ଫାଉଣ୍ଡେସନ ପଟୁ, ଆଉ ଏଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିଲା ଆଉ କେଉଁ ପ୍ରକାର ଆପଣଙ୍କୁ? ଯାହା ହଉ GSW ବି ବହୁତ ଧନ୍ୟବାଦ ଦେବି, ଆଶାର ଦ୍ୱାରକୁ ବହୁତ ଧନ୍ୟବାଦ ଦେବି, ପରିଚୟ ସବୁଥିରେ ଆମେ ବହୁତ ଖୁସି। ଆଶାର ଦ୍ୱାର ଯେଉଁ ଆଜି ଲୋକମାନଙ୍କର ହିତ କାର୍ଯ୍ୟରେ ଆଖିକୁ ଦେଖିପାରୁନାହାନ୍ତି, ଲୋକମାନଙ୍କର ଅପରେସନ୍ ହେଉଛି କିମ୍ବା ସେମାନଙ୍କୁ ଫ୍ରି ଚଷମା ମିଳୁଛି, ସେଥିରେ ଲୋକ ଉପକୃତ ହେଉଛନ୍ତି। ବେଶିକି ଆମେ ସ୍ୱାମୀ ସ୍ତ୍ରୀ ଆମେ ଦୁଇଜଣ ଆସିକି ଆଜି ଆଶାର ଦ୍ୱାର ଯେଉଁ ଆମକୁ ଆଶା ଦେଖାଇଛି ଆମେ ଆଜି ବହୁତ ଖୁସି। ଆମକୁ ଆଖି ଦେଖାଇ ସାରିଲା ପରେ ଦୁଇଜଣଙ୍କୁ 2 ଚଷମା ମିଳିଛି, ଆମେ ଏଥିରେ ବହୁତ ଖୁସି। ଆପଣଙ୍କୁ ପାୱାର ଗ୍ଲାସ୍ ମଧ୍ୟ ଉପଲବ୍ଧ ହେଲା? ପାୱାର ଗ୍ଲାସ୍ ଫ୍ରେମ୍ ପାୱାର ଗ୍ଲାସ୍ ଆମକୁ ମିଳିଛି, ଆମେ ବହୁତ ଖୁସି। ଯାହା ହଉ ଆମକୁ ବହୁତ ଆତିଥ୍ୟ ପ୍ରଦାନ କରି ଦେଇଥିବାରୁ, ଦୁଇଜଣ ସଂଗଠନ ମିଶିକି ଯେଉଁ ଲୋକମାନଙ୍କର ସେବା କରୁଛନ୍ତି, ଭଗବାନ ମଙ୍ଗଳ କରନ୍ତୁ, ସେମାନେ ଆଗକୁ ଆହୁରି ବଢ଼ନ୍ତୁ। ଧନ୍ୟବାଦ।
आशा करुच्छू भिडियोटी आपको भल लगी अपडेट खबर जानवाप दिनलिपि लाइव सहित जोड़ी ही रुंतु आम चैनल को लाइक सेयार सब्सक्राइब करूँ और बेल आइकन को क्लिक करूँ। धन्यवाद।